ବ୍ୟାଙ୍କ କର୍ମଚାରୀଙ୍କୁ ଚୁନା ଲଗାଇଲେ ଠକ। ନକଲି ସୁନା ଦେଇ 27,50,000 ଟଙ୍କାର ଠକି। ଘଟଣା ଘଟିଛି ଗଜପତି ଜିଲ୍ଲା ବ୍ୟାଙ୍କ ଅଫ ଇଣ୍ଡିଆରେ। ଗତ ମେ ମାସ 5 ତାରିଖ ଦିନ ପାରଳାଖେମୁଣ୍ଡି ଥାନାରେ ଏନେଇ 127/23 ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପାରଳାଖେମୁଣ୍ଡି ପୋଲିସ। ବ୍ୟାଙ୍କ ଅଫ ଇଣ୍ଡିଆରୁ ନକଲି ସୁନାକୁ ବ୍ୟାଙ୍କରେ ଦେଖାଇ ଟଙ୍କା ଲୁଟ୍ କରିଛନ୍ତି ଠକ। ଏହି ଠକକୁ ପାରଳାଖେମୁଣ୍ଡି ସହରର ହୋଇଥିବା ବେଳେ ସେମାନଙ୍କୁ ଅଟକ ରଖିଛି ପାରଳାଖେମୁଣ୍ଡି ପୋଲିସ। ବ୍ୟାଙ୍କ କର୍ମଚାରୀଙ୍କୁ ଚୁନା ଲଗାଇଲେ ଛକ। ନକଲି ସୁନା ଦେଇ 27,50,000 ଟଙ୍କାର ଠକେଇ। ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଗତ ମେ ମାସ 5 ତାରିଖ ଦିନ ପାରଳାଖେମୁଣ୍ଡି ଥାନାରେ ଏନେଇ 127/23 ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପାରଳାଖେମୁଣ୍ଡି ପୋଲିସ। ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନକଲି ସୁନାକୁ ବ୍ୟାଙ୍କରେ ଦେଖାଇ ଟଙ୍କା ଲୁଟ୍ କରିଛନ୍ତି ଠକ। ଏହି ଠକଙ୍କୁ ପାରଳାଖେମୁଣ୍ଡି ସହରର ହୋଇଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି ପାରଳାଖେମୁଣ୍ଡି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବଡ଼ କଥା ଯେ ଠକମାନେ ଯେତେବେଳେ ସୁନା ନେଇକି ବ୍ୟାଙ୍କରେ ଦେଖିଲେ, ନର୍ମାଲି ସାଧାରଣତଃ ଯେତେବେଳେ ସେମାନେ ବ୍ୟାଙ୍କରେ ସୁନା ଡିପୋଜିଟ୍ କରିଥିବେ, ବ୍ୟାଙ୍କର ବଣିଆ ନିହାତି ଭାବରେ ଏହାକୁ ଚେକ୍ କରିଥିବେ, କିନ୍ତୁ ବଣିଆ ବି ଜାଣିପାରିଲେନି, ବ୍ୟାଙ୍କ କର୍ମଚାରୀମାନେ ବି ଜାଣିପାରିଲେନି ଏତେ ଟଙ୍କାର ଠକେଇ ହେଲା କିପରି? ଦେଖନ୍ତୁ ମନ୍ଦାକିନି, ନିଶ୍ଚିତ ଯଦି କହିବା ଗଜପତି ଜିଲ୍ଲାର ସବୁଠାରୁ ବଡ଼ ଠକେଇ ହୋଇଥିଲା, ଯେଉଁ ଠକେଇକୁ ଆଜି ପାରଳାଖେମୁଣ୍ଡି ପୋଲିସ ଧରି ସଫଳ ପାଇଛି। ଏବଂ ମୁଁ ପାରଳାଖେମୁଣ୍ଡି ଥାନା ସମ୍ମୁଖରେ ଅଛି ଏବଂ ଯେଉଁ ଠକେଇ ମାମଲା କଥା ଉଠୁଛି, ଯେଉଁ ଠକେଇ କଥା ଉଠୁଛି, ଯେଉଁ ଠକେଇ ପାଞ୍ଚ ମାନେ ବ୍ୟାଙ୍କ କର୍ମଚାରୀମାନେ ମିଳିମିଶି ଠକେଇ କରିଥିବା ଯାହା ଅଭିଯୋଗ, ନକଲି ସୁନା ଯେଉଁ ସମୟରେ ଯାଉଥିଲା ବ୍ୟାଙ୍କକୁ, ବ୍ୟାଙ୍କର କର୍ମଚାରୀମାନେ କିପରି ତଦାରଖ କରୁନଥିଲେ ଏବଂ ନକଲି ସୁନାକୁ କିପରି ତଦାରଖ ନ କରୁନୁ, କିପରି ସେମାନଙ୍କୁ ଲୋନ୍ ଦିଆଯାଉଥିଲା ଏବଂ କେଉଁ କେଉଁ ଯେଉଁ ଯେଉଁ ଅଧିକାରୀମାନେ ମଧ୍ୟ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, ସେ ସମସ୍ତଙ୍କୁ ଗୋଟି ଗୋଟି କରି ପାରଳାଖେମୁଣ୍ଡି ଥାନା ପୋଲିସ ଅଟକ ରଖିଛି ପାରଳାଖେମୁଣ୍ଡି ଥାନାରେ। ଏ ନେଇ ପୁରା ବିସ୍ତୃତ ଭାବରେ ପ୍ରାୟ ଆଉ କିଛି ସମୟ ପରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ଯିଏ ଅଛନ୍ତି ବାବୁଲ ନାୟକ ଅଛନ୍ତି, ସେ ନିଶ୍ଚୟ ସୂଚନା ଦେବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, 23,00,000 ଟଙ୍କା ଏବଂ 23,50,000 ଟଙ୍କାର ଯେଉଁ ଠକେଇ ଏବଂ ନକଲି ସୁନା ବ୍ୟାଙ୍କରେ ଦେଖାଇ ଚୂନ ଲଗାଉଥିଲେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଯେଉଁ ଲୁଟେରାମାନେ, ଏବଂ ଏହି ଲୁଟେରାମାନେ ପାରଳାଖେମୁଣ୍ଡି ସହର ବିଭିନ୍ନ ସହରର ଗଳିକନ୍ଦିର ଲୋକମାନେ ଏବଂ ସ୍ଥାନୀୟ ଲୋକମାନେ, ଆଉ ଯେଉଁ ବଣିଆ କଥା ଉଠୁଥିଲା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ବ୍ୟାଙ୍କକୁ ଯେଉଁ ସମୟରେ ମଧ୍ୟ ଯଦି ସୁନା ଧରି ଯାଆନ୍ତି ତାହେଲେ ବ୍ୟାଙ୍କର ଗୋଟିଏ ଗୋଟିଏ ବଣିଆ ଥାଆନ୍ତି, ବ୍ୟାଙ୍କକୁ ସୁନାକୁ ତଦାରଖ କରିବେ, ଠିକ୍ ହସଲି ସୁନା ନା ନକଲି ସୁନା। କିନ୍ତୁ ଏହି ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା ଯେ ବଣିଆ ଥାଇ କାହିଁ କିପରି ନକଲି ସୁନାକୁ ବ୍ୟାଙ୍କ ରିସିଭ୍ କରୁଥିଲା ଏବଂ ଲୋନ୍ ଦେଉଥିଲା, ଟଙ୍କା ଏତେ ମାତ୍ରା ଗଲା ପରେ ବ୍ୟାଙ୍କ ଏତେ ଟଙ୍କା ଦେବା ପରେ କିପରି ଏହି କଥାକୁ ଆଲୋଚନା କଲା ଏବଂ ତା ଉପରେ ଦୃଷ୍ଟି କିପରି ଦେଲା, ଏହା ପୂର୍ବରୁ କେତେଥର ମଧ୍ୟ ହେଇନଥିବ ଏହା ମାନେ ନୁହେଁ। ଏବଂ ଯେଉଁ ଠକେଇମାନେ ଅଛନ୍ତି, ଯେଉଁ ଠକ ଚୂନ ଲଗାଇଛନ୍ତି, ଖୋଦ୍ ବ୍ୟାଙ୍କର କର୍ମଚାରୀ, ଯେଉଁ କର୍ମଚାରୀମାନେ ବ୍ୟାଙ୍କରେ କାମ କରୁଥିଲେ ସେହି କର୍ମଚାରୀଙ୍କ ହାତ ରହିଛି, ଯେଉଁ କର୍ମଚାରୀଙ୍କ ମାନେ ଏହି ଟଙ୍କା ଲୁଟିବାରେ ସକ୍ଷମ ହୋଇଛନ୍ତି। ଏବଂ ଆଜି ପାରଳାଖେମୁଣ୍ଡି ପୋଲିସ ସେହି 11 ଲୁଟେରାକୁ ଧରି କୋର୍ଟ ଚାଲାଣ ମଧ୍ୟ କରିବ, ଆଉ କିଛି ସମୟ ପରେ ଥାନା ଅଧିକାରୀ ଏ ନେଇ ବିସ୍ତୃତ ଭାବରେ ସୂଚନା ଦେବେ। ମନ୍ଦାକିନୀ ଭାବରେ ଜିତେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ପ୍ରକୃତରେ ଜଣାପଡ଼ିଯିବ ଯେ ସତ କ'ଣ। ଏବଂ ଯେହେତୁ ବର୍ତ୍ତମାନ ଠକମାନଙ୍କୁ ପଚରାଉଚରା କରାଯାଉଛି ଏବଂ ବ୍ୟାଙ୍କର କର୍ମଚାରୀଙ୍କୁ ବି ପଚରାଉଚରା କରାଯାଉଛି, ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।